ନମସ୍କାର ରଣା ଆୟୁର୍ବେଦ ଉପଚାର ଆପଣମାନଙ୍କର ସ୍ୱାଗତ ଆସୁନ୍ ଆଜି ଆମେ ଜାଣମା ଯେନ୍ ସ୍ତ୍ରୀମାନଙ୍କର ଛୁଆନି ହେଉଛେ କିମ୍ବା ପିଲା ଛୁଆ ନେଇ ରହୁଛେ ଗର୍ଭରେ ଖରାପ ହେଇଯାଉଛନ୍ ସେସବୁ ବିଷୟରେ ତ ଆପଣମାନେ ଦେଖିପାରୁଥିବେ ଉଦୁମ୍ବର ଗଛ ଏ ଗଛକେ ଆପଣମାନେ କାଣା କରିବେ କି ନାଇଁ ପ୍ରତିଦିନ ତାମାନେ ଘିଅ ଦୀପ ଦେବେ ସନ୍ଧ୍ୟା ଟାଇମ୍ରେ ଘିଅ ଦୀପ ଦେବେ ବୋଲେ ଗର୍ଭ ସ୍ଥିର ରହିବା ଆଉ ଆପଣମାନେ ଇଏ ଚେର୍ର ଶନିବାର ଦିନ ଚେର୍କେ ଗଛର ତାର ମୂଲ ନେବେ ଆଉ ମୂଲକେ ନାଲି ସୂତା ଦ୍ୱାରା ବାନ୍ଧିବେ ଆଉ ବାହୁରେ ଗୋଟେ ଡାଉଁରିଆ ଦ୍ୱାରା ଭର୍ତ୍ତି କରିକରି ତାର ମୂଲକେ ବାହୁରେ ବାନ୍ଧିବେ ତଦ୍ୱାରା କାଣା ହେବାକେ ନେଇ ଯେନ୍ ଛୁଆ ଖରାପ ହେଇଯାଉଛେ ବାର ବାର ନଷ୍ଟ ହେଇଯାଉଛେ ସେ ଛୁଆ ସ୍ଥିର ହେବା ନାରୀମାନଙ୍କ ଗର୍ଭ ରହିବା ଆଉ ମେହ ରୋଗୀ ଜାଇନ ଲୋକେ ଯଦି ମେହ ପ୍ରମେହ ହେଉଛେ ବୋଇଲେ ସେମାନେ କାଣା କରିବେ ମେହ ରୋଗୀ ଯଦି ଉଦୁମ୍ବର ଗଛର ମୂଳରେ ଯଦି ଶୁଇବେ ଡୁମିର ଗଛ ତଳେ ଯଦି ଶୁଇବେ ସାତ ଦିନ ରହିବେ ବୋଇଲେ ମେହ ରୋଗ ବି ଭଲ ହେଇଯିବା ଆଉ ଆୟୁର୍ବେଦରେ ଆମର ଉଲ୍ଲେଖ ଅଛେ ବହୁତ ଦିନୁ ତାମାନେ କି ଯେନ୍ଟାକି କୁଆମାନଙ୍କୁ ଖାଦ୍ୟ ଦେବା ଦ୍ୱାରା ଆମର ଅଭିଳାଷଟା ପୂର୍ଣ୍ଣ ହେସି ଆପଣମାନେ ସେଇଟା ମଧ୍ୟ କରିପାରିବେ ଉଦୁମ୍ବର ବୃକ୍ଷର ତାର ପତରରେ କୁଆମାନକେ ପତରରେ ଖାଇବାର୍ ଲାଗି ଦେବେ ଆମେ ଯେନ୍ତା ବର୍ତ୍ତମାନ ବାସନରେ ଖାଇବାର୍ ଲାଗି ଦେଉଛୁଁ ତ ସେ ଟାଇପ୍ର ତାର ପତ୍ରରେ ଖାଇବାର୍ ଲାଗି କୁଆମାନକେ ଦେବେ କୁଆମାନକେ ପ୍ରାୟ ମାସେ ଦେବେ 31 ଦିନ ଆପଣ ଖାଇବାର୍ ଲାଗି ଦେବେ ବୋଇଲେ ଆପଣମାନଙ୍କର ଯେନ୍ଟା ମନସ୍କାମନା ଥିବା ଛୁଆର ସନ୍ତାନ ପ୍ରାପ୍ତିର ମନସ୍କାମନା ଥିବା ସେ ଜିନିଷଟା ପ୍ରାପ୍ତି ହେଇପାରବା ତ ଫ୍ରେଣ୍ଡ ଆଜି ଆମେ ଜାଣିଲା ସନ୍ତାନ ପ୍ରାପ୍ତିର ବିଷୟରେ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବେଶୀରୁ ବେଶୀ ଟିକେ ସେୟାର କରିବେ ବେଲ୍ ନୋଟିଫିକେସନ୍ ଅନ୍ କରିବେ ରହିଲି ନମସ୍କାର।